हेलो हाय नमस्कार केमिति अछंती आपण माने आशा करछि आपण माने समस्त भलरे थिबे मोर आउ एक नुआ ब्लॉग को आपण मानक समस्त को स्वागत जणाउछि जेउ माने भी मो चैनल ले नुआ अछंती मो चैनल को सब्सक्राइब करंतु एवं मो वीडियो को लाइक करंतु चलंतु ब्लॉग टी को स्टार्ट करवा। आज ब्लॉग टी मो घर स्टार्ट करिछि आउ एबे होछु हमर एठी हमर भात बसा हैछि भात हबो एते देखि पारथबे भात ऑलरेडी लगभग हेबा गलानी आ मा सेपटे देखि पारथबे एठी मा एठी पूजा करजंती आमर केवल घर कहले एटा ही घर आपण मानकर जदि आशीर्वाद एवं सपोर्ट हुए माने आ गोटे घर निहाती तैयारी हबो जदि आपण मानकर सपोर्ट जदि आपण माने सपोर्ट करंती तो हो चलंतु एबे बाहर को जिबा। एबे मु तो मां को देखिली मां पूजा करुथिले हमर धान चाउल तो ये बाहर ये सब ढंकाई अच्छी जदि कई समय वर्षा हुए ताले आमे जे बहुत हैरान हो जाऊ ये देखि पारथबे एटा हमर हे सब धान माने धान चाउल गो धान गुड़ा ना ओहो एगुड़ा आज धान गुड़ा धान आमर ये बाहर ही रखा है ये आम रोषे हुए एपट साइड आम रोषे हुए जहाँ ये छोटिया जगार जहाँ एडजस्ट मैनेजमेंट हुए आपको देखा से भितर हूँ आमर घर माने एपटे सब भात हांडी सब रखा जाए देखि पारथबे केमिति जागा ही हो नहीं से भितर रखी आ गुनी तू खाली शुल है गुनी गुनी पर शुच मैंने अलग प्रकार एपटे तो है जहाँ ये भितर ही जहाँ भात हाणी रखा हुए आउचु एपटे जहाँ चाउल फाउल जहाँ जितकी आला घर भितर रखा है एठी धान ढुली एठी तो धान रखाई इथर आउ धान गुड़ा सब उषा सरी जाइए डुलीटा उठाले जहाँ टे फांका हम टे नले एगुड़ा तो एमती नहीं जा गोटे घर भितर सब एडजस्ट मैनेजमेंट करके रखते हो एपटे बापा को जिनस पत्र सब अच्छी देखी पारथबे आईटा हूँ आमर ये आमर समस्त टीवी देखती आपण मानक तो सब देखली मो वीडियो को जिते मात्रा पारे शेयर करेंगे लाइक करेंगे वीडियो को कंटिन्यू कर था आगु को आहरी देखी तो आपण मानक
ଆଉ ଗୋଟେ ଜିନିଷ ଦେଖ ଚାଲନ୍ତୁ। এইটা ହେଉଛି ଆମ ମନ୍ଦିର। ଏଇଠି ହେଉଛୁ ଯେତେବେଳେ ଜାଗା ହେଲାନି ଲାଷ୍ଟକୁ କ'ଣ କରିବା, ବର୍ଷା ପଡ଼ିଲା, ପାଣି ଛାଟିଲା, ଲାଷ୍ଟକୁ ମୁଁ କ'ଣ କଲି, ମୋ କମ୍ପ୍ୟୁଟର ସବୁ ମୋର ଯେତିକି କମ୍ପ୍ୟୁଟର ମୋ ଯନ୍ତ୍ରପାତି ଯେତିକି ସବୁ ଆଣିକି ମୁଁ ଏଠି ରଖିଲି। ଆଉ ଏଇଟା ହେଉଛି ମନ୍ଦିର ଆମର ତିଆରି ଚାଲିଛି, ପଇସା ପତ୍ର ଅଭାବରୁ ଟିକେ ଏଥର ଅଟକି ଯାଇଛି, ସେଇଥିପାଇଁ ମୁଁ ବାଧ୍ୟ ହେଇକି ବ୍ଲଗିଂ କରତେ ବାହାରିଲି। ଆପଣମାନେ ମୋତେ ସପୋର୍ଟ କଲେ ଯଦି ମୁଁ ନିହାତି ଏ ମନ୍ଦିରକୁ କମ୍ପ୍ଲିଟ୍ କରିବି। ଆମେ ସମସ୍ତେ ମିଶିକି କମ୍ପ୍ଲିଟ୍ କରିବା, କ'ଣ କହୁଛନ୍ତି? ମନ୍ଦିର ପାଖରେ ସବୁ ଫୁଲ ଗଛ ଆଉ ଏଠି ସବୁ ଗଛ ପତ୍ର ସବୁ ଅଛି। ଆପଣମାନଙ୍କୁ ତ ଦେଖେଇଲି ଆମ ଘର, ଆମ ମନ୍ଦିର। ଆଉ এই ଭିଡ଼ିଓକୁ ଯେତେ ମାତ୍ରାରେ ପାରିବେ ଟିକେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏଥର ମା' କ'ଣ କରୁଛନ୍ତି ମା'ଙ୍କୁ ପଚାରିବା। ମା' କ'ଣ କରୁଛ? ମା' ପୂଜା କରୁଛନ୍ତି ବାହାରେ। କୁକୁର ମାନେ ତାଙ୍କର ସେମାନେ ଖାଲି ଚାହିଁକି ଥାନ୍ତି କେତେବେଳେ ମା' ପୂଜା କରନ୍ତି ଆସିକି ସେଗୁଡ଼ାକୁ ସବୁ ଖାଇବେ। ସେଇଗୁଡ଼ା ହେଉଛି ଭଗବାନ ତାଙ୍କୁ ସେମିତି ଶକ୍ତି ଦେଇଛନ୍ତି ନା କ'ଣ? କାହିଁ ଆମେ ତ ସେଗୁଡ଼ା ଆମେ ତ ଖାଇପାରୁନେ। ହଉ ତାପରେ ଦେଖିବା, ତାପରେ ମା'ଙ୍କ ସହିତ କଥା ହେବା। ମା' ପୂଜା କରି ସାରନ୍ତୁ, ତାପରେ ମା'ଙ୍କ ସହିତ କଥାବାର୍ତ୍ତା ହେବା। ଆଉ ମା' କିସ କାମ କହ ମୋତେ ବତା। ପାଣି ହାଏ ଫୁଲ୍ ଅଛି। ହଉ ହଉ ଯାଉଛି ପାଣି ପୁରେଇବା ପାଇଁ ଏବେ। ମା' ସର୍ପ ଡବାଟାକୁ ଇଏ କରିଦେଲି। ଲାଇନ୍ ନାହିଁ, ସେଥିପାଇଁ ଚାଲିଲାନି ମେସିନ୍। ଆପଣମାନଙ୍କୁ ଯେମିତି ଦେଖେଇଲି ମୋ ଘର ଭିତର, ତ ଏବେ ମୁଁ ଆମ ମନ୍ଦିର ପାଖରେ ଅଛି। ଆଉ ଏଇଠି ସବୁ ମୋ ସିଷ୍ଟମ୍ ରଖାହେଇଛି। ଏଇଠି ମୋ ସିଷ୍ଟମ୍ ରଖାହେଇଛି। ଆଉ ଏପଟେ ଆମେ ରାତିରେ ଏଇଠି ଶୁ, ମାନେ ମୋ ସାଙ୍ଗମାନେ ଆସନ୍ତି, ଆମେ ଏଇଠି ସବୁ ଶୁ। ଆହୁରି ଆପଣଙ୍କୁ ଭିତରକୁ ଦେଖାଉଛି, ଏଇଗୁଡ଼ା ସବୁ ପଟା ଗୁଡ଼ା ରଖାହେଇଛି। କିନ୍ତୁ ଏଇଠି ଟିକେ ଡର କ'ଣ, ଟିକେ ରାତିରେ ଯଦି କୌଣସି ସାପ ପଶି ଆସନ୍ତି ତ ଜାଣି ହୁଏନି ଟିକେ। ଆଉ ଏପଟେ ସିମେଣ୍ଟ ଗୁଡ଼ା ଅଛି। ଏଇ ଝରକାରେ ସେ ବୁରାଟା ଗୋଟେ ଲଗା ହେଇଥିଲା, ସେଇଟା ଖସିଯାଇଛି, କ'ଣ କରାଯିବ। ତାପରେ ହେଉଛି ୟା ପରେ ଭିଡ଼ିଓ କରିସାରିବା ପରେ ମୁଁ ଇଏ କରିଦେବି, ବୁରାଟା ଲଗେଇଦେବି। এইটা হচ্ছে ଆମ ମନ୍ଦିର ଭିତରେ, ଏଇଟା ହେଉଛି ମୋ ଷ୍ଟୁଡ଼ିଓ। ଏଠି ଦେଖିପାରୁଥିଲେ ଏଇଟା ମୋ ଗ୍ରୀନ୍ ସ୍କ୍ରିନ୍ ଟାଙ୍ଗିଛି। କେତେବେଳେ ଯଦି କୌଣସି ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼େ ତାହେଲେ ମୁଁ ଏଇଠି ସୁଟ୍ କରେ। ଇଣ୍ଟର ଭିଡ଼ିଓ ଆଉ ଏମିତି ରିଲ୍ସ ସବୁ କିଛି ସୁଟ୍ କରେ। ଆଉ ଏପଟେ ସବୁ ଜିନିଷ ଗୁଡ଼ା ଅଛି ରଖାହେଇଛି।
ଆପଣମାନଙ୍କୁ ତ ଦେଖେଇଲି ମନ୍ଦିର ମନ୍ଦିର ଭିତରଟା ବି ଦେଖେଇଦେଲି ଆଉ ଆମ ଘର ଭିତରେ ବି ଦେଖେଇଦେଲି। ଗୋଟେ ଘର ସେଇ ଗୋଟେ ଘର ଭିତରେ ହିଁ ଆମେ ଜିନିଷପତ୍ର ସବୁ କ'ଣ ମାନେ ଜାଗା ନହେଲେ ବି ତା ଭିତରେ ହେଉଛୁ ଗୁଞ୍ଜା ଗୁଞ୍ଜି କରି ରଖିଦେଉଛୁ। ଆଉ ଏଇଟା ତ ମନ୍ଦିରଟା ଏଇଠି ତ ରଖିହେବନି। ତ ସେପଟେ ଯେତେବେଳେ ପାଣି ଛାଟିଲା ଅତିରିକ୍ତ ଲାଷ୍ଟକୁ ମୁଁ କ'ଣ କଲି ନା କମ୍ପ୍ୟୁଟର ଗୁଡ଼ା ଆଣିକି ଏଇଠି ରଖିଲି। ଏଇଠି ରଖିକି ମୁଁ ଏଡ଼ିଟ୍ ଫେଡ଼ିଟ୍ ଯାହା କିଛି ହେଲେ ଏଇଠି ମୁଁ କରେ। ହଉ ଚାଲନ୍ତୁ, ମା' ବୋଧେ ଏବେ ପୂଜା ସାରିଲେ। ଏବେ ଆମେ ମା'ଙ୍କ ପାଖକୁ ଯିବା, ମା'ଙ୍କୁ ଟିକେ ସାହାଯ୍ୟ କରିଦେବା କ'ଣ କାମ କ'ଣ ନାହିଁ। ତ ଏବେ ଲାଇନ୍ ପଳେଇ ଆସିଛି। ମୁଁ ବି ଯାଉଛି ପାଣି ପୁରେଇବା ପାଇଁ। ଏଇଠି ତ ପାଣି ପୁରା ହେଇଛି, ଖାଲି ବାହାରେ ପାଣି ପୁରା ଯିବ। ଆଉ ଦିଅ ଇଏଟେ ଦିଅ ହେଲା। ଏଠି ଇଏ ଗୋଟେ ଢାଳିଛ, ତୋରାଣୀ ଗୋଟେ ଢାଳିଛ। ଏଇଠି ପାଣି ପୁରା ହେବ, ଭିତରେ ପାଣି ପୁରା ହେଇଛି, ଖାଲି ଏଇଠି ପାଣି ପୁରା ହେଲେ ହେଇଗଲା ଆଉ। ନା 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 ଆଜିକା ପାଗଟା ଭଲ ଦେଇଛି ଯେ, କିନ୍ତୁ ଗୁଳୁଗୁଳି ତ ପ୍ରବଳ ପ୍ରବଳ। ମା ଦିଅ ପାଣି ଶୀଘ୍ର। ଦିଅ ଲଗା। ଏଇଠି ଲାଗିଲା ପାଣି। ହଁ ପହଞ୍ଚିବ। ମାଗ ଆଜି ପୁରା ଇଏ ପରୀକ୍ଷା ଆସିବ ପୁରା ନା। ହେଁ ଆଉ ଗୋଟେ ଆଜି ଆଉ 2 ଜଣଙ୍କୁ ଆମ ବ୍ଲଗ୍ରେ ଆଡ଼୍ କରିବା। ପାଣି ଆସିଲା ଆଉ ନାହିଁ। ହେଇଗଲା ତୋରାଣୀ ଉପରେ ପାଣି, ତାହେଲେ ଏଗୁଡ଼ା ଢାଳି ଦେଉଛି। ହଁ ଆଉ ଥରେ ଭଲ ପାଣି ପୁରେଇବା। ସେଟା ଦୁଲକାନା କହ ସମସ୍ତଙ୍କୁ, କହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କଲ ହେସ୍ ଇଏ କହୁନାହିଁ, ପଳେଇ ଯାଉଛି। ମାନି କହୁନି, ପଳେଇ ଯାଉଛି। ଆଜି ମୋର ସାନ ଭଉଣୀ 2 ଜଣ ଆସିଛନ୍ତି, ଯାହାକି ମୁଁ ତାଙ୍କୁ ଦିନେ କି ବ୍ଲଗ୍ରେ ଆଣି ନାହିଁ। ତ ସେମାନେ ହଷ୍ଟେଲରେ ରହୁଥିଲେ। ଆଜି ତାଙ୍କର ଛୁଟି ତ 25 ତାରିଖ ପାଖରୁ, କିନ୍ତୁ ଆଜି ପାଖରୁ ପିଲା ଛାଡ଼ୁଛନ୍ତି। ତ ସେମାନେ ଫୋନ୍ କରିଥିଲେ, ବାପା ଯାଇଛନ୍ତି ଆଣିତେ। ଆଉ ସେମାନେ ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି କ'ଣ ମାନେ ଦେଖିବେ। ମୋ ମୁଣ୍ଡ ବାହାରି ଜୋର ବଥା ହେଉଛି। ମୁଁ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ମୁଁ ଏବେ ଶୋଇକି ଉଠିଲି। ଆଉ ଏବେ ମୁଁ ଟିକେ ଗାଧୋଇବା ପାଇଁ ଯିବି। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ଆଉ। ଗାଧୋଇ ସାରିଲେ ଖାଇବି। ମୁଁ ଆଜି କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି ଆଉ। ମୁଁ ଶୋଇଥିଲି, ଫ୍ୟାନ୍ଟା ବନ୍ଦ କରିଦେଇଛି।
ସେତେବେଳେ ପାଗଟା ବଢ଼ିଆ ଥିଲା କିନ୍ତୁ ଏବେ ହେଉଛି ଖରା ପ୍ରବଳ କରୁଛି। ହଉ ଚାଲ ଦେଖିବା ମୁଁ ଗାଧୋଇ ସାରେ। ତ ମୁଁ ଏବେ ଗାଧୋଇ ସାରିଲି। ଏବେ ଗାଧୋଇ ସାରିକି ବସିଥିଲି କ'ଣ କରିବି ଭାବୁଥିଲି। ଆଉ ଗାଧୋଇଲା ବେଳେ ମୋର ମନେ ପଡ଼ିଲା ଯେ ମୁଁ ସେଠି କୁନ୍ଦିରି ଗୋଟେ ଦେଖିପାଇଥିଲି। ଆଉ କୁନ୍ଦିରି ତୋଳିବା ପାଇଁ ଯିବି। ଆଉ ମୋତେ ସାହାଯ୍ୟ କରିବ ମାନି ଏଇଟା माने ये तो केवे ब्लॉक को आसीने ये आउ परी परी काली पाखरु सी ब्लॉक ओपनिंग करिवो आउ मु तो उठुची लेट रे आउ सेतमे काली पाखरु होजो परी ब्लॉक ओपनिंग करिवो आउ चलंतु कुंद्री तोड़िबा ना कोन तोड़िबा हां धर चा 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 आमे खानी कुंडली तोड़ीते जाऊ छ आ शीघ्र कैमरामैन शीघ्र पाखु जल्दी कैमरामैन देखन तू काम कर ए खानी आमे कुंडली तोड़ीते जाऊ छ एगुडा ना बे यार नाम होची कुंदुरी हे कुंदुरी देखन तू तू देखो तू सेंटी कोने से ना लोक टिके प्रशंसा है बे मु तो पाउनी ओटा कंदोली हसला एडी देखा ना टिके एडी ए गछ को देखा गछ को देखन तू चपड़ देखा देखो मत मत कैमरा दे मोल्ड मत दे एटी कुंदुरी एपटे मानी कुंदुरी तुळुची हे एटा जे कुंदुरी एटा नेकी तरकारी एपटे परी कोन अछि एपटे मंदार फूल आउ सेपटे आलू गछ अछि बस सेपटे आलू गछ अछि तोल मैं बेटी कुंदरी तुझे मु पाऊ नहीं मु अंडी अनाड़ी होची ए पड़े देखन तू मामा काय कहले मु पाऊ नहीं ए बा सब गोडे तो खाई जात पर काल में तू ब्लॉग पर आरंभ करबु तो काय मुजी मोर ईयर लॉक है नहीं कि कने पर ना मोर फोन बे एई गुडा किसे फुले गुडा सेगा लंका फूल एटी गुडा बढ़िया किसे देखो छी देखन ते लंका फूल देखन तू एई खानी हमें कुंदुरी तोड़ीते जाउ छु कुंदुरी एई खानी हमें अधा तोड़ी सारछु देखा भाई पानु भाई देखा करे सारंते एटी लंका फूल माने कड़े वालू से तोड़ू हाँ बेटी कैसे तोड़ू माने कह लंका आओ आ गोटे गछ आपन को देखेबी एटा तो हो ये गछटा ए गछ कटले से गछ मोरी अंडाड़ी हो इंडी तेज पत्र गछ देखिया से मो तेज पत्र भाई आलू गछ देखिया से रे था ए देखे दे एटा गोटे किस गछ ए गछर ना आपण माने मते कमेंट रे जणेबे एया
ମାନେ କ'ଣ ତୋଳୁଥିବେ ମାଲୋ ମୁଁ ପଡ଼ିଥାନ୍ତି କ'ଣ ତୋଳୁଛୁ ହୁଁ ଚାଲ ମୋତେ ଆଉ ଦେଖିବୁ ବେ ଏଠି ଯେ କିସ ଗୋଟା ରୁଆ ହେଇଥିଲା ଏଠି ଯା ହଁ ଏଠି ଛୋଟିଆ ଆଡ଼େ ଭାଇ ଏଠି ବড় কোনটা আছে ঠিক আছে ଏ କ'ଣଟା ଗଛରେ ନା କିସ ଗଛ କେଜା কোনটা ତମେ କିସ ଗଛ কি তুমি জানি পারি আছে কোনটা ଛାଡ଼ ଛାଡ଼ ହୁଁ বড়ি নাহি রে বাচ্চার মোর সব ভাঙি যাইছে রে ମାନେ ତାର ସେଠି ଆଳୁ ଗଛ ଲଗେଇଛି ମାଲୋ এইটি আমার কিন্তু ଶାଗୁଆନ ଗଛ ପ୍ରବଳ ଲଗେଇଛି ଆମେ ମାଲୋ ମାଲୋ ଓହୋ ଏଇ କଣ୍ଟାଟା ଏଇ କଣ୍ଟା ଗଛ ମୋତେ ଇଏ କରିଲା କଣ୍ଟା ଲାଗିଗଲା ଦେହରେ ମାନେ ଆହୁରି ଦେଖିବା ଏପଟେ ଆମ ବାଡ଼ିର ଦୁଆର ପାଖରେ ତ କୂଅ ଅଛି ଚାଷବାସ କରିବା ପାଇଁ କିଛି ପ୍ରୋବ୍ଲେମ୍ ତ ହେଉନାହିଁ ଏଇଟା କଟି ଫୁଲ ଏଇ কটি ফুল দে ভাই মু গজরা করমি দে দে গজরা করমি এটা কটি ফুল ହେଇ গজরা করমি ফিঙ্গুমি ନେ গজরা କଟି ଫୁଲ ନେଇକି ସେଥିରେ ଯେ ଗଜରା କରିବ ଦେଖା କେତେ ଇଏ ତୋଳିଲୁ আলু নাহি সব କୁନ୍ଦୁରି ବେ କେତେ ତୋଳିଲୁ ଏତିକି ମାତ୍ର ଆଉ ଯେ ନାହିଁ না এই গামু নাই কে ইয়া করবি সেই যে ইয়া করন্তি ভাই কাউরা গছ মারি দেলু এটা তো পত্রা ভাই এটা କଦଳୀ ଗଛ ଏବେ ଏ ରିସେଣ୍ଟଲି ରୁଆ ହେଇଛି ଆଉ ଏଇଟା ଏଇ ଗଛର ନାଁଟା ମୁଁ ଜାଣିନି ଏଇ ଗଛର ନାଁଟା ମୁଁ ଜାଣିନି ଏପର୍ଯ୍ୟନ୍ତ କ'ଣ ଏଇ ଗଛର ନାଁଟା କି ତାର ପତ୍ର ମୁଁ ତୋଳିବା ଗୋଟେ ଆରେ ଭାଇ তা ফুল তুলবো না ଏବେ ଫୁଲ ଖସିଲା ବୋଧେ হ্যাঁ ଦେନା ଫୁଲ ଦେଖିବା বুঝতে বাসনা হচ্ছে ହେଇ ତାର ଫୁଲ ভাই এটা ওটা কি গছটা ତାର ଫୁଲ ହେଇ সেই পাখর ফুল গছ আছে এই পাখর ଅଛି ଆକାଡ଼ ବୁଲିବା ଆକାଡ଼ ଦେଖେଇବା ଆଉ ଏପଟେ ତ ପୁରା ফুলটা দে ଛାଡ଼ ଏଇଟା ওটা লাগি যাইছে ଆରେ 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 ଏପଟେ ତ ପୁରା ଏପଟେ ଫୁଲ ଗଛ ଲାଗିଛି মন্দার ଏପଟେ ହଁ ଏପଟେ ଫୁଲ ଗଛ ଲାଗିଛି ଏପଟେ ବି ଫୁଲ ଗଛ ଲାଗିଛି ଏପଟେ ବି ଫୁଲ ଗଛ କଦଳୀ ଗଛ ଆଉ ସେ ଭିତରକୁ ସବୁ ପରିବା ଗଛ ଲଗାହେଇଛି ଏଇଠି ଏଇଠି ବି କଦଳୀ ଗଛ ସେ ଭିତରୁ ମୁଁ ଆଳୁ ଇଆ ଗଛ ଲଗେଇଛି ଦେଖି ଆଜି କଦଳୀ ଗଛ ଏଇ ଗଛଟା ଏବେ ହିଁ ରୁଆ ହେଇଛି ବୋଧେ ନା এইটা যে এইটা মন্দার গছ এটা হচ্ছে 7 মুন্ডিয়া মন্দার নিয়ে ভাই এটা 2 মুন্ডিয়া এটা হচ্ছে অলগা অলগা ভাজিব ଏବେ ମୁଁ ଆହୁରି ଦେଖାଉଛି ବେଟା ବେଟା ଆମ୍ବ ଗଛଟା ନା ହଁ ଏଇଟା ଗୋଟେ ଆମ୍ବ ଗଛ ଏଇଟା ବଢ଼ୁଛି ଆସ୍ତେ ଆସ୍ତେ
ଆଉ ଏପଟେ ଏଇଗୁଡ଼ା ସବୁ କିସ ଗଛ ଗୁଡ଼ା ମୁଁ ଜାଣିନି। ଭାଇ ଏଇଟା ଶାଗ ବେଇ। ଏଇଟା ହେଉଛି ଅମୃତଭଣ୍ଡା ଗଛ। ଘର ପାଖରେ ଏଇଟା ଯେଉଁ ଏଇଟା ଅମୃତଭଣ୍ଡା ଗଛ ଘର ପାଖରେ ବଡ଼ ବଡ଼ ଗଛ ହେଇଛି। ଏଇଟା କି ଫୁଲ? ଏଇଟା ଅର୍କ ଫୁଲ ଅର୍କ। ହଁ ଏଇଟା ଅର୍କ ଫୁଲ ନା ଏଇ ଗୋଟେ ଠାକ୍ କରି ଘୁଟିଛି। ଏପଟେ ବି ଫୁଲ ଗଛ କୂଅ ସାଇଡ଼୍ରେ ପୁରା ଗଛ ଫୁଲ। ଆଉ ଏଇଟା ବି ଆମ୍ବ ଗଛ। ସବୁ ଗଛଟା ବଢ଼ୁଛି ଆସ୍ତେ ଆସ୍ତେ। ଭାଇ ଚାଲ ଆମ ଆମ୍ବ ଗଛ ଠେଙ୍କା ଦେଖେଇବା କା। এইটা ହଉଛି ନଡ଼ିଆ ଗଛ। ଏଇଠି ଆମେ କୁନ୍ଦୁରି ତୋଳୁଥିଲେ ଏବେ ନି। ଏପଟେ ସବୁ ବାଇଗଣ ଗଛ ଏପଟେ ସବୁ ଲାଗିଛି। ଏପଟେ ସବୁ ଖାଲି ବାଇଗଣ ଗଛ ଲାଗିଛି ଆଉ କିଛି ନାହିଁ। ଏପଟେ ଖାଲି ବାଇଗଣ ଗଛ ହଁ ନା ହଁ ଆଉ କିଛି ନାହିଁ। ଆଉ ଏଇଟା ହଉଛି ଆମର ଏଇଟା ହଉଛି ଆମ୍ବ ଗଛ ଏଇପଟେ। ଏତେ ବଡ଼ ହେଇଛି। ଆଉ ସେଇଠି ଆମ୍ବ ଲଗା ଅଛି। ସେଇଥିରେ ମୁଁ ଗୋଟେ ଆମ୍ବ ଭିଡ଼ିଓ ବନଉଥିଲି। ଆଉ ସେଇଠି ସେଇଠି ଭାଇ ସେଇଠି ଆମ୍ବ ଥେମ୍ପା ହେଇଛି। ହାଇ ସେଇ କାଇଁ ଗରମ ଇଏ ଲଙ୍କା କାଇଁ ନାଇଁ ତୁ ଲଙ୍କା କଥା କହୁଥିଲୁ ସେ ତାର ଲଙ୍କା ଆଣିତି ବୁଲି ସେଇପଟେ କାଇଁ ବିକେଟେ ହାଇ ସେପଟେ ଏପଟେ ହଁ ସେପଟେ ଆମ୍ବ ଗା ଥେମ୍ପା ହେଇଛି। କାଇଁ ବେ ଏଇପଟଟା ବେଶୀ କରିଦେଲୁ। ଏପଟେ ହଁ ଆମ୍ବ ଗା ହେଇଛି। ଏଇଗୁଡ଼ା କାଇଁ ହାଇକା ତୁ ଦିଶୁନି ଗୁଲଗୁଲି ହେଇଛି। କାଇଁ ବେ ଦେখ ଆମ୍ବ ଗା ମୁଁ ତ ଡାଳ ଇଆ କରିକି ଦେଖି। ହେଇଟା ଆମ୍ବ ଗଛକି ବାଜିଲା ବାଡ଼ିଟା। ଏଇପଟେ ଏଇଟା ହଁ ସେଇଠି ଥମ୍ପା ଆମ୍ବ ହେଇଛି। ଏଇଟା ଆମ୍ବ ଗଛ। ଆଉ ଆମ୍ବ ଫଳିଛି। ଆମ୍ବ ବି ହେଇଛି ଏଥର। ଆଉ ସେଇ ଗଛ ଆଉ ଏଇଟା ହଉଛି ପଣସ ଗଛ। ମା ଏଥର ପଣସ ହେଇନି ନା? ନା ଏଇଟା ଏପଟେ ସବୁ ଅମୃତଭଣ୍ଡା ଗଛ। ସେଇଟା ଆଉ ଜାମୁକୋଳି। ଏପଟେ ସବୁ ଗଛ ଅଛି ଆଉ। ଏଇଟା ଗୋଟେ ଆମ୍ବ ଗଛ ଭାଇ ଏଇଟା ଲମ୍ବା ସବୁ ଆମ୍ବ। ଗଛ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନଙ୍କୁ ଗୋଟେ ଗଛ ଦେଖେଇଥିଲି ସେ ଗଛର ନାଁ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଗୋଟେ ଆମ୍ବ ଗଛ। ଏଇଟା ଗୋଟେ ଆମ୍ବ ଗଛ। ଲମ୍ବା ଆମ୍ବ। ଆମର ସବୁ ଜାଣିଛି। ସବୁ ଗଛ ତ ଆପଣମାନଙ୍କୁ ଦେଖେଇଲି। ଆଉ ଆପଣମାନେ ମୋତେ କମେଣ୍ଟ କରି ନିହାତି ଜଣାଇବେ। ହଉ।